ଆଜ୍ଞା ଖରାଦିନ ଆସିଲାଣି, ମାତ୍ର ମନଟା ଖାଲି ଟିକେ ଥଣ୍ଡା ଥଣ୍ଡା ଖୋଜୁଥିବ। ବିଶ୍ୱାସ କରିବେ, ସିଏମ୍ ସାର୍ଙ୍କ ଘର ଠାରୁ ଥଣ୍ଡା ଘର ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି। ସେଇଠୁ ଥଣ୍ଡା ଘର ଆଉ କେଉଁଠି ଆକା ନାହିଁ, ପୃଥିବୀର ପୁରା କାଶ୍ମୀରଟା ଏବା। ଆଉନାହାନ୍ତି, ମୁଁ ବି ଟିକେ ବୁଲି ଆସିବି, ଆପଣମାନଙ୍କୁ ଟିକେ ବୁଲେଇଦେବି, ଆସନ୍ତୁ। ନା, ମୁଁ ସବୁବେଳେ କହିକି ପୁଣି ପାସୁରି ଯାଉ କହିକି ନାଇଁ, ଭୁଲରେ ନେଇ ଆଇଲି ଏଇଟା, କିନ୍ତୁ ମୁଁ ଠିକ୍ରେ ଆଣିଛି। ମୋ ଆଇରଣ ଏଇଟା ହେଉଛି ସିଏମ୍ ସାର୍ଙ୍କ ଘର, ବିଶ୍ୱାସ କରନ୍ତୁ, ଟିକେ ଭଲରେ ଦେଖନ୍ତୁ। ଆଜ୍ଞା, ଚିଲ୍ଡ ଚିଲ୍ଡ। ଆପଣ ଭାବୁଥିବେ ଚାନ୍ଦିନୀ ଆମ ସାଙ୍ଗରେ ଏତେ ଗମାନ୍ତ କଲେ ହେଲେ ବେଶୀ ମୋତେ ପସନ୍ଦ ନାହିଁ। ଆଜ୍ଞା, ମୁଁ ବିଲୁଗୁଲୁ ଗମାନ୍ତ କରୁନି, ମୁଁ ରାଣ ପକେଇଲି ନା ମୋ ଆଈକୁ ମୁଁ ବେଶୀ ଶ୍ରଦ୍ଧା କରିବାର, ମୋ ଆଇରଣଟା ସିଏମ୍ ସାର୍ଙ୍କ ଘର। ମୁଁ କହିନି ଯେ ଏଇଟା ପ୍ରେଜେଣ୍ଟ ସିଏମ୍ ସାର୍ଙ୍କ ଘର ନା ପାଷ୍ଟ ସିଏମ୍ ସାର୍ଙ୍କ ଘର, ହଁ ଏଇଟା ଅଲଗା କଥା। ମାତ୍ର ଏବେ ସିଏମ୍ ସାର୍ଙ୍କର ନାଁରେ ଛକ ବି ରେଜିଷ୍ଟ୍ରେସନ, ବୁଝିପାରୁଛନ୍ତି? ସେତେବେଳେ ସିଏମ୍ ସାର୍ଙ୍କର ଘର ଯଦି ଏଇ ଅବସ୍ଥା, ତାହେଲେ ମୁଁ ସେଥିରେ କିଛି କରିପାରିବିନି, ସେଇଟା ସିଏ ସେ ସିଏମ୍ ସାର୍ଙ୍କର ଦୋଷ। ହଁ ଅବଶ୍ୟ, ମାତ୍ର ତାଙ୍କେ ବିନା ସ୍ୱାର୍ଥରେ ନିଜ ଜୀବନକୁ ପଛରେ ପକେଇକି ଲୋକଙ୍କ ସ୍ୱାର୍ଥ ଦେଖି କେବଳ ଲୋକମାନଙ୍କର ଆକା କାମ କରିକି ଯଦି ଏମିତିଆ ଘର କରିଥିବେ, ସେଥିରେ ଆମର କ'ଣ ଭୁଲ? ଆମର ଏଇଆ ଭୁଲ ଯେ ଆମେ ଟିକେ ବେଶୀ ଚିକି ଚିକିଆ ସିଏମ୍ ସାର୍ଙ୍କ ଘର ଦେଖିଦେଇଛେ, ତ ପୁରା ବନ୍ଧୁକଧାରୀମାନେ ଥିବେ ସେପଟେ, ଯଦି କିଛି ଅଲମ ବିଲମ କରିବ ପୁରା ଚିଲ ମାର୍କା ଟେକି ନେଇକି ଚାଲିଯିବେ, ସେଇଟା ଅଲଗା କଥା। ଏଠି ଚିଲ ଆସି ରହୁଛନ୍ତି, ଆଉ ଟେକି ନେବେ କିଅ? ଆଜ୍ଞା, ଟିକେ ଭଲ କିରି ଘରଟାକୁ ଦେଖ। ଏଇ ଘରଟି ହେଉଛି ଅନୁଗୁଳ ସହରରେ ଥିବା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ସାର୍ଙ୍କର ଘର। ଟିକେ ଭଲ କରି ଆକା ଦେଖିଦିଅନ୍ତୁ। ଆଜ୍ଞା, ଟିକେ ଘର ଭିତରେ ଟିକେ ବୁଲି ଆଉନାହାନ୍ତି? ଜାଣିଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏ ଜାଗାକୁ ଆମେ ଯାଇନଥିଲୁ, ଆମ ଶାସକ ଦଳର ସାରେ, ମାନେ ତାଙ୍କ ନିଜ ଘରର ସାରେ ନିଜ ଘରର ମୁଖିଆଙ୍କୁ ଟିକେ ଆଇନା ଦେଖାଉଥିଲେ, ସେଇଠୁ ପରେ ଆମେ ଦେଖିଲୁ। ହେଇଠି ବା ସାର୍ ନିଜ ମୁହଁରେ କହିବେ, ଶୁଣୁନାହାନ୍ତି? ଆମେ ତ ଟିକେ କ'ଣ ହେଇଗଲେ, ଆମର ପାଇଖାନା ମାର୍ବଲ ନ ଚେଞ୍ଜ କଲେ ଆମର ଦେହ ସୁସ୍ଥ ରହୁନାହିଁ। କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କ ଭଳି ଆମର ଯେଉଁମାନେ ପୂର୍ବସୂରୀ, ଯେଉଁମାନଙ୍କୁ ନେଇ ଆମେ ଗର୍ବ କରିବା କଥା, ଯେଉଁମାନଙ୍କର ବିଷୟରେ ଜାଣିଲେ ବର୍ତ୍ତମାନ ଆମର ପିଲାମାନେ ଉଦ୍ବୁଦ୍ଧ ହେବେ। ଯଦି ଗୋଟେ ଟୁରିଷ୍ଟ ଗାଇଡ଼ଟେ ତାଙ୍କେ ନେଇଯିବ, ତାକୁ ଲାଜ ମାଡ଼ିବ କହିବା ପାଇଁ ଯେ ଏଇ ଘରେ ନବକୃଷ୍ଣ ଚୌଧୁରୀ ରହୁଥିଲେ ବୋଲି, ଏଇ କଥାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଫଟୋଚିତ୍ର ଦେଖାଇଥିଲି, କାଳେ ମୋ କଥାକୁ କେହି ବିଶ୍ୱାସ କରିବେ ବା ନ କରିବେ। ହେଇଡ଼ି ପରା ସେଇଠିକାର ଜଣେ ଭାଇ ନା କ'ଣ କହୁଛନ୍ତି ସେ ଘର ବାବଦରେ, ଟିକେ ଶୁଣନ୍ତୁ। କାହାଙ୍କର ଅବଦାନ ଏ ମାଟି ପାଇଁ, ଏ ମାଟି କେବେ ଭୁଲି ପାରିବନି। ପ୍ରଜାମଣ୍ଡଳ ଆନ୍ଦୋଳନ ହଉ, ସ୍ୱାଧୀନତା ଆନ୍ଦୋଳନ ହଉ, ଏସବୁ ଆନ୍ଦୋଳନରେ ଏ ମାଟି ପାଇଁ ସେ ଯାହା କରିଛନ୍ତି ତାହାର ଅବଦାନ ଏ ମାଟି କେବେ ସୁଝିପାରିବ ନାହିଁ। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜି ତାଙ୍କର ଯେଉଁ ଐତିହ୍ୟ ବହନ କରୁଥିବା ଏଇ ଘର, ନୂଆ ବାପିଙ୍କ କୁଟୀର, ଯାହାକୁ ମାନେ ଅନୁଗୁଳ ମାଟି ପାଇଁ ଏକ ମାନେ ଦର୍ଶନୀୟ ସ୍ଥାନ ସହିତ ସମାନ, କିନ୍ତୁ ତା'ର ଏଇ ଜରାଜୀର୍ଣ୍ଣ ଅବସ୍ଥା ପାଇଁ ଆମେ ବହୁତ ଥର ସରକାରଙ୍କୁ ବା ପ୍ରଶାସନିକ ଅଧିକାରୀଙ୍କୁ ବହୁତ ଥର ରିକ୍ୱେଷ୍ଟ କରିବା ସତ୍ତ୍ୱେ ବି ତାହାର କୌଣସି ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଇପାରୁନାହିଁ। ଆରେ ଆପଣ କହିବେ କ'ଣ ପାଇଁ, ସିଏ କ'ଣ ଦେଖିପାରୁନାହାନ୍ତି ନା ଶୁଣିପାରୁନାହାନ୍ତି, ଏତେ ଏତେ ଜାଗା ପରା କ'ଣ କରୁଛନ୍ତି, ଆଉ ସେଥିରେ ତ ବାହା ବାହା ନେଇଯାଉଛନ୍ତି। ଆଜ୍ଞା, ବାଜି ରାଉତ ହଷ୍ଟେଲ ଭିତରେ ଏଇ ଯେଉଁ କୁଟୀରଟି ଅଛି, ଟିକେ ଭଲକି ଆଜ୍ଞା ନଜର ପକାନ୍ତୁ, ଆଉ ୟାକୁ ସଂରକ୍ଷଣ କରିକି ରଖିଛନ୍ତି ପୂର୍ବତନ ସିଏମ୍ ସାର୍ଙ୍କର ଜଣେ ସମ୍ପର୍କୀୟ। ଦେଖନ୍ତୁ, ସିଏମ୍ ସାର୍ଙ୍କ ଘର ମାତ୍ର ମାନେ ସେ ଘରରେ କେତେ ଯେ ଡେଭଲପ୍ ଓଡ଼ିଶା କରିବାର ଘଟଣା ଘଟିଥିବ, କେତେ ଡିସ୍କସନ୍ ହେଇଥିବ, କେତେ ପଦକ୍ଷେପ ନିଆ ହେଇଥିବ, କିନ୍ତୁ ଆଜି ସେ ଘରର ଅବସ୍ଥା କ'ଣ ଆପଣମାନେ ଦେଖିଲେ। ଏବେ ଜୟନାରାୟଣ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁ ଜାତି ତ
तार तार पूर्व लोक मानक सम्मान दिए ना से जाति भल लोक बाहर भी कष्टर हो जाए पूज्य पूजार सम्मान हवा कथा आर घर टाक से भाव किंतु अक्षत रही एमती आज्ञा खाली पूर्वतन सीएम सारंकर घर नुहे बा एमती बहुत बहुत आम देश कौन आम राज्य कि स्वाधीनता आनी घर प्रॉपर्टी फैमिली अवस्था जे कौन खाली आपण शुणिले बाया ताटका पड़जे हेड देखु रणपुर रघुनाथ महांती सारंकर घर नयागढ़ कष्टी डाकुआ घर केन्द्रापड़ार बासु विशुनी घर एमती आहरी अनेक घर आज्ञा देखले तो मात्र एबे शुणंतु नवकृष्ण चौधरी वंशधर जने नक कण कौचति आम शुणिलु अन्य मानक जे अनेक जगह किसी सरकार को जमी न दि जापरी कम होटा हूँ गोटे रजिस्टर्ड सोसाइटी लीज जमी गवर्नमेंट लीज रे देछि लीज जमीटा को पुणी गवर्नमेंट को केम दि जब ए नहीं गोटे सन्देह उपजला तेणु से घर तो बंद है किंतु ताठ अधिक जोटा आवश्यक से आहंती केवल आम स्मृति रक्षापीटा को चाहूलु केमती बचे रखू से जमी रोते हो आज्ञा कथार अच्छी जाग्रत करी पुणा पाटटी भी रखिए सैटा भारी सुंदर देखा जदि जाग्रत करी हीरामुदीटा को भी न रखिथे से तले पड़ज लोकता काच बोले कहे देखा जाऊ आग को आम सरकार केते जाग्रत कर रखुंत हीरा नीला खंजा होता माने आखि को न देखा जाऊ तार मूल्यटा हीरा नीला ठू भी अधिका मात्र ताकू केते जाग्रत कर रखुचंती।